চুপ পেলে চুপ চুপ তো পাউডার পয়সারে নড়িয়া সেরে স্কুল হব ডাক্তারখানা হব হ্যাঁ তো পাউডার পয়সারে এ শুন ବାବୁ ଦିନ କହୁଛି ପୁରୀ ଛାଡିକି ପଳା ତୋ ପାଇଁ ମୋ ପାଇଁ ସମସ୍ତଙ୍କ ପାଇଁ ଭଲ ପୁରୀ ଛାଡିକି ପଳା କାଇଁ ପୁରୀ କଣ କା ବାପାର ତମେ କହି ତମ ପୁରୀ ଛାଡି ପଳେଇବି ଶିବା ନୁହଁ କି ଏଇ ପୁରୀରେ ଜନ୍ମ ହେଇଛି ଯୋଉଦିନ ମରିବ ସ୍ୱର୍ଗ ଦ୍ୱାରରେ ପଡା ହବ ଆଉ ଗୋଟେ କଥା କେବେ ଭାବିନଥିଲି ଆଜି କହୁଛି ଶିବା ଯଦି ବଞ୍ଚିବ ଗୋଟେ ନଗ୍ନ ହେଇକି ବଞ୍ଚିବ ନହେଲେ ବେଲେଇବ ନାହିଁ